ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଦ୍ୱାରା ବିକ୍ଷୋଭ। ଯାଜପୁର, ଗୁରୁବାର ଦିବା 3 ଘଟିକା ସମୟରେ ଯାଜପୁର ଟାଉନସ୍ଥିତ ରାମ ମନ୍ଦିର ପ୍ରାଙ୍ଗଣଠାରୁ ଏକ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ପଦଯାତ୍ରା ରାଲି ବାହାରି ମେଡିକାଲ ଛକ ହୋଇ ଗାନ୍ଧୀ ଛକଠାରେ ସମାପନ କରାଯାଇଥିଲା। ବଜରଙ୍ଗର କର୍ମକର୍ତ୍ତାମାନେ ବାଂଲାଦେଶ ମୁର୍ଦାବାଦ ଓ ମହମ୍ମଦ ୟୁନୁସ୍ ମୁର୍ଦାବାଦ, ବାଂଲାଦେଶୀ ତୁମେ ଭାରତ ଛାଡ଼, ଏହିପରି ଅନେକ ନାରା ଦେଇ ମହମ୍ମଦ ୟୁନୁସ୍ର କୁଶ ପୁତଳିକାକୁ ଜୋତାର ବାଡ଼େଇ, ପାଦରେ ଦଳି ମକଚି ନିଆଁ ଲଗାଇ ପୋଡ଼ିଥିଲେ। ଏହି ବିକ୍ଷୋଭରେ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ସମୀର ନାୟକ, ଜିଲ୍ଲା ସମ୍ପାଦକ ରାଜକିଶୋର ମଲ୍ଲିକ, ସହ ସମ୍ପାଦକ ହିମାଂଶୁ ଶେଖର ବଳ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ମାନସ ବାରିକ, ଜିଲ୍ଲା ସଂଯୋଜକ ବସନ୍ତ କୁମାର ପାତ୍ର, ଜିଲ୍ଲା ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଜିଲ୍ଲା ସୁରକ୍ଷା ପ୍ରମୁଖ ସନ୍ତୋଷ ପତି, ଜିଲ୍ଲା ସାମାଜିକ ସମରସତା ପ୍ରମୁଖ ଚିତ୍ତରଞ୍ଜନ ପରିଡ଼ା, ଜିଲ୍ଲା ମିଳନ କେନ୍ଦ୍ର ପ୍ରମୁଖ ଧର୍ମେନ୍ଦ୍ର ଗୁଇଙ୍କ ସମେତ 12 ଗୋଟି ପ୍ରଖଣ୍ଡର ସଂଯୋଜକ ଓ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।